ମୋର ପ୍ରଶ୍ନ ହେଉଛି, ନିକଟରେ ଦିଲ୍ଲୀରେ ଏହି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କିଛି ବିବାଦ ସାମ୍ନାକୁ ଆସିଥିଲା। ଯେଉଁଠି ଗୋଟେ ୟୁନିଭର୍ସିଟି ଷ୍ଟଲକୁ ଖାଲି କରିବାକୁ କୁହାଗଲା କାରଣ ସେମାନେ ଏକ ଚାଇନିଜ୍ ତିଆରି ରୋବଟକୁ ନିଜ ଦେଶର ଉଦ୍ଭାବନ କହି ପ୍ରଦର୍ଶନ କରିଥିଲେ। ଏହାପରେ ବହୁତ ଅପମାନିତ ମଧ୍ୟ ହେବାକୁ ପଡ଼ିଲା। ଏକ ରାଷ୍ଟ୍ର ଭାବରେ ଆମେ କେଉଁ ଦିଗକୁ ଯାଉଛୁ? ଫିଲ୍ମ ସେଟ୍ କଥା ଭାବନ୍ତୁ। କ'ଣ ଏହା ପ୍ରଭାବିତ କରେ ନାହିଁ? ଆମ ଜୀବନ ଫିଲ୍ମ ସେଟ୍ ଭଳି, ଯାହା କେବଳ ଇମ୍ପ୍ରେସ୍ କରିବା ପାଇଁ। ଚାରିପାଖରେ ଥିବା ସାଧାରଣ ଲୋକଙ୍କୁ ଦେଖନ୍ତୁ। କ'ଣ କରିବାକୁ ଚେଷ୍ଟା କରୁଛୁ? ମୋ ବଣ୍ଟି ଭଲ କଲେଜରେ ଆଡମିସନ୍ ପାଇବା ଦରକାର, ଇଞ୍ଜିନିୟରିଂ କଲେଜରେ, କାରଣ ଅନ୍ୟମାନେ କରିଛନ୍ତି, ଯଦିଓ ବଣ୍ଟି ଭିତରେ ଯାହା ଥାଉ। ଭାବନ୍ତୁ, ଏକ ଫାଇଟର ପ୍ଲେନ୍ର ଦାମ କେତେ ଥିବ? 2000 କୋଟି, 5000 କୋଟି। ଏବଂ ସେହି ପ୍ଲେନ୍ର ଖାଲି ଏକ ମଡେଲର ଦାମ କିଛି ବି ନୁହେଁ। ଆମେ ତାହା ହିଁ ବାଛିଛୁ ଯାହା ଉଡ଼ିବ ନାହିଁ, ବୋମା ପକାଇବ ନାହିଁ, କିନ୍ତୁ ଇମ୍ପ୍ରେସ୍ କରିବ। ଭାରତରେ ବିବାହ ଉଦ୍ୟୋଗ ଶିକ୍ଷା ଉଦ୍ୟୋଗ ଠାରୁ ମଧ୍ୟ ବଡ଼। ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଇମ୍ପ୍ରେସ୍। ଜାଲ ପିଏଚଡି ଡିଗ୍ରୀ, ଯେମିତି ନିଜ ନାଁ ଆଗରେ ଡାକ୍ତର ଲେଖିପାରିବେ। ଇମ୍ପ୍ରେସ୍। ଯାହା କରୁଛୁ ତାହା ସତ୍ୟତା ଅପେକ୍ଷା ଦେଖାଣିଆ। ଦେଶକୁ ଦୋଷ ଦିଅନ୍ତୁ ନାହିଁ, ଏହା ଆମ ବିଷୟରେ। ପ୍ରଥମେ ଆମକୁ ଏମିତି ଏକ ସଂସ୍କୃତି ଆବଶ୍ୟକ ଯାହା ଆଭ୍ୟନ୍ତରୀଣ ସଚ୍ଚୋଟତାକୁ ପ୍ରୋତ୍ସାହିତ କରିବ। ଯେଉଁ ସଂସ୍କୃତିରେ ଲୋକମାନେ ସବୁବେଳେ ସ୍ୱୀକୃତି ପାଇଁ ଅନ୍ୟମାନଙ୍କୁ ଚାହିଁଥାନ୍ତି, ତାହା କେବେ ମଧ୍ୟ ବାସ୍ତବ ମଣିଷ ସୃଷ୍ଟି କରିପାରିବ ନାହିଁ।